हेलो हाय जगन्नाथ जय जगन्नाथ समस्त को आज आम अनु सरज ब्लॉक रु आम समस्ते मिसी आज जाऊँ धबलेश्वर डिप्रेशन। मैं डिप्रेशन में रहता हूँ हमेशा, अभी मैं डिप्रेशन में हूँ। हाय जय जगन्नाथ समस्त को आज आम अनु सरज ब्लॉक माध्यम आज जाऊँ सुपारी निकाल के बात कर मैंने इसके मुंह में पैदाशी सुपारी है ये तोतला है आज आसीचु टुबुल कार माने आम गोटे सांग छोट बड़ सांग टुबुल मु सरज आउ सरजर वाइफ सीमा आम आसीचु मिसिकी समस्ते ये मंटी हाय को ये सरज आगे बस रणबीर सिंह माने डुप्लीकेट रणबीर सिंह मतलब ये जो फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो। देखा जूम कर डबल सर इलेक्शन सब ना ना भाई सब जेबी कि रे डिक्की रे से जानतो नहीं ये सीजेबी की मोंटी मोंटी सीजेबी एडु पेल दोन दो सांगे सांगोटे हमर कॉकरोच कोड इंग्लिश रे कहदे अच्छा जे सेंटर अछि सिनेमैटिक चाली जीवो स्लो मोशन होगा सिनेमैटिक हो आज हम बताले मोर गोटे तोर स्लो मोशन का नहीं यार टोपी पिंदबो के कान चंदा देखा जीव तो भाई को छुआ किछ कोन खार 18 वर्ष 18 वर्ष लाइन चला इंडिया हमारा हमारा 2010 फाइनली आम आसिक कपिलास रे पहुंची गलु देखंतु सीधा जीवा ना कोन जीवा ना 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 सीधा जीवा ना कागु ना सीधा केमती सीधा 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 चल देखंतु संग माने केही भी जानी नाहंती रास्ता आमे जो आसी से कहउचंती सीधा ये कहउचंती बंका अच्छा हमको सिखा रिया है हां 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 अनिल कुआडे आछो कपिलास रे पहुंची गलु बाबा पाखरे एई पटे जीवा के जय भोले जय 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 श्री राम। अरे कहना क्या चाहते हो? देखंतु माकड़ काय उठेबो उठेले उठे थांगे जे तुम नाही रिस्क उठे दो जा नाही उठे
पुलिस वाला जो देखिनु माने हेलो हेलो ଏଟା ଚାଲ ଚାଲ ତମେ ଯାହା କମେଡି କଥା ହେଇକି ଯାଉଥିବ ସେ ସବୁ ଆସିବ हम कॉमेडी से सीढ़ी फटे जाऊ ଝରଣା ସାଉଣ୍ଡ ଟା କେଡେ ଜୋର ହଉଛି यही तो झरना ମାନେ ପାଗ ଏତେ ବଢିଆ ଦେଇଛି तो गाड़ी चल रही 1300 ଚଢିବି ଭାଇ ମାନେ ପାଗ ଏତେ ବଢିଆ ଦେଇଛି ଦେଖନ୍ତୁ ମାନେ ପୁରା ଛାଇ ପାଗ ବର୍ଷା ବି ହଉଛି ଜୋର ଆଉ ସାଇଡ ରେ ଝରଣା ଝରଣା ଲାଗିଲାନି ମାନେ ଏଇ ଟାଇମ ରେ ଆସିଲେ ବହୁତ ବଢିଆ ଲାଗିବ ଏ ଝରଣା ଚେନ୍ନାଇ ଏକ୍ସପ୍ରେସ ବେଳେ ଠିକ ଲାଗିବ ଏ ଭାଇ ମାନେ ସିଏ 20ଟା ପାହାଚ ଚଢିକି ତାଙ୍କର ଦହି ବାହାରି ଗଲାଣି ହଁ ହଁ ଶୁଭୁନି 100 କଣ କହୁଛି 105 ହେଇଗଲା ଶଳା ଏତିକି ବାଟ କଣ 2 ଏତିକି ମିନିଟ୍ ହେଇନି ଥାକି ଗଲୁଣି ମୁଁ ଜାଣିପାରୁନି ନିଅ ଏଇଟା ତମେ ଧର ଏଇଟା ଧର ହେଁ? ମାନେ ଦେଖନ୍ତୁ ମାନେ 20-25ଟା ପାହାଚ ହେଇନି ସେ ଅଇକାଠୁ ଚାଲିବା ଏମିତି ହେଇଗଲାଣି ସେଠି ଲୋକ ଯାଇକି ଫେରିକି ଆସିଲେଣି ଏଇ ତମ ମାନେ ଏତେ ଜୋର ଗଲେ ହବ ଆଉ ଏ ତା ଦେଖ ସେ ଏଇଠୁ ଆଣ୍ଠେଇଲାଣି बाइक से कौन पड़छ ଆସିକି ଆଗରେ ରେଡି ହେଇକି ଛିଡା ହେଇଯାଇଛନ୍ତି ଦେଖୁଛୁ ତ ଇଆଡେ ଦେଖୁଛୁ ତ କେତେ ପାହାଚ ଅନେଇଥା ମାନେ ଅଧିକା ଆରମ୍ଭ ହେଇଛି ଆହୁରି ଅଛି 1000-1200 ଫଟୋ ଉଠେ ବଢିଆ ଲାଗିବ ମାନେ ଆଉ ଆସିବ କୁଆଡେ ବୁଲିବାକୁ ଫଟୋ ଆଣିବ ଉଠେଇବ ତ ସମସ୍ତେ ଏକ୍ସପ୍ରେସ କରୁଛନ୍ତି ସିମୁ ବାସ୍ ଖାଲି ହାତ ଏ ସେ ଚପଲ ଥୋଇଆ ଯୋଜନା କଲା ଫାଇନାଲି ଚପଲ ଦଉଛି ଚପଲ ତ ଗଲେ ଯିବ ଅସୁବିଧା କଣ ଆଉ ଗୋଟେ ଆସିବ ଚାଲ ଦେଖ ବ୍ୟାଗ ଫାଇନାଲି ଚପଲ ଫପଲ ଥୋଇକି ବ୍ୟାଗ ଥୋଇକି ଦୌଡ଼ିକି ଯାଉଛି ଏଥିରେ ଆଗରେ ପୁଣି ସୀମା କଣ ତୁ ବା କହୁଥିଲୁ ଆଗେ ଯିବୁ ବୋଲିକା ସବୁ ଆଗରେ କାନିଗଲେ ପଳେଇଥିଲେ ଯାଉଛ ରହିଲୁ କାହିଁକି ମଝିରେ କହିଲୁ ଯାଇପାରିବୁନି ମାନେ ये कला रिटर्न कला भी बेटी ବାବା ଡାକିଲେଣି ପଳେଇଆ ମୁଁ ଯାଇ ଉଠିଲା ବେଳେ ପଛକୁ ପଳେଇ ପଳେଇ ଆସିବା ହବ वो तो बाइक रे कोना दे दीटा अच्छी केमिति कोइ सरो एमजी कोना एमजी पूरा फिर माने केमिति रिटर्न मारी छाडू असतो माने मु लिफ्ट हो जाउन काटी बंद आ देवसभा ଯାଇ ହବନି ତାହେଲେ ଦେବସଭା ଯାଇପାରିବୁନି କାହିଁକି ଆରାମସେ ଯାଇହବ किथे रेस लेट ना किजानी ଲେଟ୍ ହେଇଯିବ ଏଇଟା ଗୋଟେ ଏକ୍ସପିରିଏନ୍ସ ଗାଇସ୍ ଦେହ ବି ସୁସ୍ଥ ରହିବ 1352 କମ୍ ପାଉଛୁ ନା ବହୁତ ପାଉଛୁ ମୁଁ ଜାଣିବାରେ ତ ମାସକୁ ଥରେ ଟ୍ରାଭେଲ କରିବା କଥା ଖାସ କରି ବ୍ଲଗ ଆମର ହଉଛି ସେଠି ଆଉ ଜଣେ ବ୍ଲଗ କରୁଛି ଦେଖ କଣ ଶିଖିବ କୁହ ଜାଣିପାରିବ କଣ ହେଲ୍ଥ କେତେ ଇସ୍ୟୁ ଅଛି ଚାଲି ପାରୁଛନ୍ତି ନା ନାହିଁ ଭଗବାନଙ୍କର ଡାକ୍ତର ଯାଉଛୁ କିନ୍ତୁ ବର୍ଷା ବି ହେଉଛି ନା ତଥାପି ବାବାଙ୍କ ଦର୍ଶନ ପାଇବାକୁ ଆମର ପ୍ରଚେଷ୍ଟା ଚାଲିଛୁ ଆମେ ଯିଏ ଯାଉଥିଲା ଆସୁଥିଲା ସଭା ଆଗରେ ସେ ବର୍ତ୍ତମାନ ଆଜ୍ଞା ସଭା ପଛରେ ମାନେ ଏଠି କଣ କହିବି ସାଙ୍ଗମାନେ ଏଇଠି ଯାଇକି ମୋ ୱାଇଫ ଯାଇପାରିଲେନି ବୋଲିକି ମାନେ ପାହାଚ ଚଢ଼ି ପାରିଲେନି 300-400 ପାହାଚ ପଡ଼େ ସେଇ ଯୋଗୁଁ ଆମେ ଗଲୁ ଗାଡ଼ି ବୁକିଂ କରିକି ଗୋଟେ ଗାଡ଼ିରେ ପାହାଚ ପଡ଼େ ନ ଯାଇକି ଗାଡ଼ିରେ ହିଁ ଗଲୁ ଗାଡ଼ିରେ ଯାଇକି ତାପରେ ଆମେ ଦର୍ଶନ କଲୁ କାରଣ ଯାହା ଭାଗ୍ୟରେ ଆମର ଥିଲା ବୋଲି ଆମେ ମାନେ ପାହାଚରୁ ପଛକୁ ଫେରିଲୁ ମାନେ 5ଟା ବାଜିଗଲା ତାପରେ ଯାଇକି ଆମେ ମାନେ ଗାଡ଼ିରେ ଯାଇକି ଦର୍ଶନ କଲୁ तू से गाइज रहीगला ना सकाळ 10टा ରୁ गाइज होउची से कैसे पहाड़ ऊपर रू गाइज पागल कुत्ते का गाड़ी उठा के ले जाएगा बता रहे हैं हम एडवेंचर मजा देखते हम रणवीर सिंह भाई को भाई यहाँ पे क्या हो रहा भाई
ଅଧା ବାଟରେ ଶୋଇଲା ପାହାଡ ମଝିରେ ଆଉ ଯାଇ ହବନି ମୁଣ୍ଡ ବୁଲେଇ ମୋଟି ଛତା ଧ ଏପଟେ ଠିଆ ଭାଉଜ ସେପଟେ ମୋ ଆଖି ଏଡେ ଏଡେ ମାରିଗଲାଣି ପିଠୁ ବୁଲାଇକୁ ଏଇଠୁ ଅନ୍ଧାରୁ କଣ କରିବି ସେପଟେ ଝରଣା ପାଣି ଆଉଛି ଏଠି ଛାଡିଲେ କୋଉଠି ଯାଇ ପହଞ୍ଚ କିନ୍ତୁ ଯାହା କହିଲି ଗୋଟେ ଆମେ ଯେତିକି ବାଟରେ ଛାଡିକି ଯାଇଥିଲୁ ସୀମା ସରଜକୁ ସେଠି ଆସିଲାକୁ ଟୁଆଟୁ ସେଇଠି ହିଁ ଅଛୁ ତ ଦେଖିଲ ତ 50 ବାଟ ଅଧିକ ଚଢିଥିଲ 30 ବାଟ ଖସିଛ ଆଉ ଏଇଟା ଆଣକୁ ଏଇଠି ଡାଇରେକ୍ଟ ଆଚ୍ଛା ସିଧା ଗଲେ ସିଧା ଗଲେ ଜୋରନ୍ଦା ଟାଙ୍କି ପଟେ ବାହାରିବ ତ ନାଇଁ ଜୋରନ୍ଦା ମେନ୍ ରୋଡ ଡାଉନକୁ ଗଲେ ଜୋରନ୍ଦା ମେନ୍ ରୋଡ ଏଗୁରା ସବୁ ବାହାରିବ ଏମାନଙ୍କୁ କାହାରିକି ବି ରାସ୍ତା ଜଣା ନାହିଁ ହେଲା ନାଇଁ ଏପଟେ ଗଲେ ଟାଙ୍ଗି ପଟେ ବାହାରିବ ଯୋଉ ଜଙ୍ଗଲ ରୋଡ ଏଇପଟେ ହଁ ଏଇପଟେ ଗଲେ ଜଙ୍ଗଲକୁ ହାତୀ ଫାତୀ କାଳେ ବାହାରି ଆସିବେ ନାଇଁ ହାତୀ ବାହାରିଲେ କିଛି ନାହିଁ ମୁଁ ଅନିଲକୁ ଛାଡ଼ିଦେବି ପେଲ ଆରେ ମୟୂର ଫୟୂର ଅଛନ୍ତି ଦେଖିବ ଚାଲ କିଛି ତୋ ପାଇଁ ମୟୂର ବି ମାନେ ମୟୂର ସେପଟେ ବାହାରେନି କିଛି ଅଇକା କାଇଁ ବାହାରିବ ତା ନାଇଁ ନାଇଁ ସେ ବାହାରିବ 4ଟା 5ଟା ପ୍ରାୟ ଚାରିଟା ଆରେ ମୟୂର ଜାଣିଥିବା ଦରକାର ଅନିଲ ଆସୁଛି ମୟୂର ପୁରା ଏମିତି ପର ମେଲେଇକି ବସିଥିବ ଭାଇ ଅନିଲ ଭାଇ ଆସିବେ ଦେଖ କଣ ଲୋଗୋଟା ବାହାରକୁ ଦେଖାଯିବ ନା ବାହାରୁ କଣ ଦେଖାଯିବ ଦେଖୁଛ ଆମେ ହ୍ୟାଣ୍ଡେଲ କେନ୍ ବୁଲଉ ଦେଖୁଛନ୍ତି ଏଇଟା ଯୋଉଟା ନଥିଲା ଯୋଉ ଏଥିରେ କୋଉଥିରେ କହିଲ ଯୋଉ ନୂଆ ଗାଡିଟା ଏଇଟା ଆମ୍ବାସେଡର ବୁଲଉଥିଲୁ ଗିରି ଏଇଥିରେ ବି ବୁଲଉଛୁ ଏଇ ଠାକୁର ସିଆଡେ ଗଳି ପଡୁଛନ୍ତି 3 ଥର ଲେଖା ଗାଡି କ୍ୟାମେରାରେ ବନ୍ଧା ହେଇଛି ଠାକୁରଙ୍କୁ ବାନ୍ଧିକି ରଖୁନା ସେଟା ଗଳି ପଡିବ ବାଙ୍କୁ ଟାଣ ପିଲେ ଗଳି ପଡିବ ଆଉ ସେ କ୍ୟାମେରା ଅଛି କ୍ୟାମେରାଟା କେବେ ଅନ୍ ହୁଏନି ଖାଲି ବ୍ୟାକ୍ କଲା ବେଳକୁ ଅନ ହବ ନା ଆଉ ଡୋର ଯଦି ଜୋର ଖୋଲିଦବ ସେଟା କଣ ମାଲା ଥିଲା କଣ ସେଟା ଜୋର ଖୋଲିଦବ ସେଟା ଦମାଲ ଭଳିଆ ବାହାରିଯିବ ଧରିକି ବସିବାକୁ ପଡୁଛି ହଁ ସବୁ ଧରିକି ବସିବାକୁ ପଡୁଛି ଆମେ ତ ବୁଢା ଲୋକ ଭଳିଆ ହେଇଗଲାଣି ମୁଁ ଏଇଠି ଦହି ପଖାଳ କଣ 6ଟା ବେଳେ ଖାଇବୁ ତୁ ଏଇଠି କଣ ମୋ ନାଁ ଲେଖା ହେଇଛି ମିଶ୍ର ଭେରାଇଟି ସେଇଥିପାଇଁ ବନ୍ଦ ମଣ୍ଟି କଣ ସେ ନା ସଞ୍ଜୁ ସଞ୍ଜନା ନା କଣ ସଞ୍ଜନା ସଞ୍ଜନା ତୁ ସଞ୍ଜୁ ଯୋଉ ମର୍ସିଡିଜ ବେଞ୍ଚ ଗାଡି ଆମର କଣ ଛୋଟକାଟିଆ ଭାବୁଛୁ ତୁ ସେ ଟିମା ଦୋକାନକୁ ଚାଲେ ତୋ କଥା ବୁଝୁଛି ସବୁ ଯାକ ସେଇଠି କାଇଁ ସେପଟ ଭିଉ ଦେଖନ୍ତୁ ଏଇ ଦେଖ କପିଳାସ ଯୋଉ ରୋଡଟା ଆମେ ଉଠୁଥିଲୁ ଯୋଉ ଏଥିରେ କୋଉଥିରେ କହିଲୁ ଗାଡିରେ ଦେଖ ଲାଇଟ୍ ଗୁରା ଜଳୁଛି ଦେଖାଛୁ ସେଇଠୁ ସେଟା କିଛି ଦେଖାଯିବନି ଚିନ୍ତା କରନି ସେଗୁଡ଼ା ସବୁ ରହିକି ଜୁମ୍ କଲେ ଭଲ ଦେଖାଯିବ ଦେଖା ଯାଉଛି ଫାଇନାଲି ଗାଇସ୍ ଆମର ଟ୍ରିପଟା କମ୍ପ୍ଲିଟ ହେଇଗଲା ପୁଣି ଗାଇଜ ହେଲୁ ତୁ ପୁଣି ଗାଇଜ ହେଲୁ ଚପଲ ଖାଇ तारी बहन की छोड़ तो कहब गाई मुझे गामछा धरी नोटा धरी जाए बिल